ଆଚ୍ଛା କହିପାରିବ ଗୋଟେ ମା ତା ସ୍ନେହ ମମତାର ଆଶୀର୍ବାଦ ମୁଁ କୋଉଠି ସାଇତି ରଖିଥାଏ? ସ୍ନେହ ମମତା ଆଶୀର୍ବାଦ ତା ଓଠର ମିଠା ମିଠା କେହି ପଦ କଥାରେ ନଥା, ତା ଶାସନ ବଳ ହାତରେ ନଥା, ତା ଛାତିରେ ନଥା, ଥାଏ ତାରେ ବଣତ କାନି। ଏଇ ବଣତ କାନିରେ କିଏ ଅବୁଝା ହେଲେ ତା ଦେହ ଧୂଳି ଛାଡ଼ି ଦିଏ, କିଏ ଋଷି କଲେ ତାକୁ ବାନ୍ଧି ରଖେ, କାହା ଆଖିରୁ ଲୁହ ଛାଡ଼ିଲେ ସେ ଲୁହକୁ ପୋଛି ଦିଏ, ଆଉ ବଣତ କାନିର ହାତକୁ ଲମ୍ବେଇ ଜହ୍ନକୁ ଡାକେ, ଆ ଜହ୍ନ ମାମୁ ସ୍ୱର୍ଗ ଶୋଷି ମୋ ଧନ ହାତରେ ବଡ ଖୁସି, ମୋ ରାଣୀ ଋଷିଛି ତୁ ହସି ଦେଇ ଆସି। ସ୍ନେହ ଜୀବନର ସବୁ ସୁଖ ଦୁଃଖ ହସ ଲୁହ ସବୁ ତୁ ତ ମାଗୁଛୁ ପରା, ତୁ ତ ଅଧିକାର ମାଗୁଛୁ ପରା, ତୁମେ ଭାବୁଛ ତ ଏ ବରଦ କାଲି ଚିରି ଦି ଭାଙ୍ଗି କରିଥିବ, ମା ଆଶୀର୍ବାଦକୁ ସମାନ ଭାବରେ ବାଙ୍କି ହେବ। ଆରେ ଚିରି ଦିଅ, ଚିରି ଦିଅ ବରଦ କାଲି କି, ଆରେ ଚିରି ଦିଅ।
¡Vamos! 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 ¡V